ହାଏ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୋର ସ୍ୱାଗତ। ଆଜି ମୁଁ ବନାଉଛି ପନିର ମିକ୍ସ। ପରିବା ସବୁ କାଟି କୁଟିକି ତାକୁ ଧୋଇକି ଭଲସେ ଛାଣିକି, ତାକୁ ତେଲରେ ଭଲସେ ଛାଣିକି, ତାପରେ ପନିର ତା ସହିତ ଭଲସେ ତେଲରେ ବି ଲାଲ ଲାଲ କରି ଛାଣିବା। ତାପରେ ଏଇଠି ସବୁ ଗୁଣ୍ଡ ମସଲା ସବୁ ପ୍ରିପେୟାର କରି ଥୋଇଛି: ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, କସୁରୀ ମେଥି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଅଦା ପେଷ୍ଟ। ଏବେ ମୁଁ ତେଲ କଡ଼େଇରେ ପକାଇ ଗରମ ହେଇଗଲା ତେଲ, ତା ଦେହରେ ତେଜପତ୍ର ପକାଇକି, ଅଦା ପେଷ୍ଟକୁ ପକାଇକି, ସବୁ ମସଲା ଗୁଣ୍ଡ ଆଡ଼୍ କରିକି ଭଲସେ କଷିକି, ଯେତେବେଳେ ମସଲାରୁ ଯେପର୍ଯ୍ୟନ୍ତ ତେଲ ଉପରକୁ ଲାଲ ଲାଲ ହେଇକି ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ପରିବା ଆଡ଼୍ କରିବା ନାହିଁ। ମୋର ଏବେ ତ ରେଡ଼ ତେଲ ଏବେ ଉପରକୁ ଛାଡ଼ିଲାଣି ମସଲାରୁ। ଏବେ ମୁଁ ସବୁ ପରିବା ପକାଇକି ତାକୁ ଭଲସେ ଗୋଳା ଗୋଳି କରିକି, ଘଣ୍ଟା ଘଣ୍ଟି କରିକି, ଭଲସେ ଏପଟ ସେପଟ କରିକି, ତାପରେ ପନିର ଏବେ ମୁଁ ଆଡ଼୍ କରିବି। ପନିର ଆଡ଼୍ କରିସାରିଲା ପରେ କିଛି ସମୟ ଟିକେ ହାଲକା ପାଣି ଦେଇ କିଛି ସମୟ ତାକୁ ଟିକେ ଘୋଡ଼େଇକି ଘୋଡ଼େଇ ଦେବି। ପୁଣି କିଛି ସମୟ ପରେ ଲଉଟେଇ ଘଣ୍ଟା ଘଣ୍ଟି କରି ଏବେ ମୋର ହେଇଗଲା ପନିର ମିକ୍ସ। ଦେଖନ୍ତୁ, ଏବେ ରେଡ଼ି ପନିର ମିକ୍ସ।